ଆସ ଦେଖିବା ଆମେ ଫୁଲ ଗଛ ମୂଳେ କେତେ ଘାସ ହେଇଛି, ସେ ଘାସ ଆମେ ବାଛୁଛୁ। ଦେଖନ୍ତୁ ଫୁଲ ଗଛ ମୂଳରେ କେତେ ଘାସ ହେଇଛି। ବସ୍ ଆମର ସବୁରେ ଛାଡ଼ିବା ନା ଆଉ ଛାଡ଼ିକା କେତେ ଘାସ ହେଇଛି ଏମିତି? ଆରେ ଭାଇ ବହୁତ ଘାସରେ ଆଜି ଭାତ ଖାଇବନି। କେତେ ଘାସ ହେଇଛି, ଫୁଲ ଗଛ ମୂଳେ ଦେଖ କେତେ ଘାସ ହେଇଛି। ବଡ଼ ବଡ଼ ପାଇଁ ଘାସ, ଆଉ ନାଲି ଫୁଲ ଫୁଟିବ, ସେଠି ସାର ପଡ଼ିବ, ଔଷଧ ପଡ଼ିବ, ସାର ଔଷଧ ଖତ ଗାମାସିନ, ଆଉ ଆମର ଏଇଟା ହେଲା କୁନି ଟଗରଟା, ମିନିଟକର କୁନି ଟଗରଟା, ଆଉ ଆଉଟା ବଡ଼ ଟଗରଟା, ଆଉ ଅଛି ଧଳା ଗୋଟେ ଟଗର ହନୁମାନ କଲର ଗୋଟେ ଅଛି, ହନୁମାନ କଲରଟା ସେପଟେ ଲାଗିଛି। ସେଇଟା ଟିକେ ପିମ୍ପୁଡ଼ି କଳା ପିମ୍ପୁଡ଼ିଟା ଚଢ଼ିଛନ୍ତି, ତାକୁ ଟିକେ ଗାମାକ୍ସିନ ଦେଇଦେବା, ସେଇଟା ଟିକେ ସେଠି ଗାମାକ୍ସିନ କାଳା ଦେବା। ପିମ୍ପୁଡ଼ି ପଡ଼ିଛି। ଆଉ ସାର୍କୁ କହିକି, ସାର୍ ତ କାଲି କୁଆଡ଼େ ଦେଇକି ଯାଇଛନ୍ତି। ଆଉ ତାଙ୍କ ବୁଢ଼ା ଶ୍ୱଶୁର ଥିଲେ ଜଣେ ବହୁତ ଭଲ ଲୋକ, ସିଏ ଚାଲିଗଲେ। ବୁଢ଼ା କାଲି ରାତି 12ଟା ବେଳକୁ ଯାଇଛନ୍ତି। କେଉଁଥିରେ ଗଲେ କିରେ? ବସ୍ ତ ବାଇକରେ ପଳେଇଲେ। ବହୁତ ଭଲ ଲୋକ ସିଏ ଥିଲେ ପା। ତାକୁ ଦେଖିଛୁ ଆମେ ଏଠି। ଏଠି 6 ମାସ ଭଳିଆ ଥିଲେ। ଆମକୁ ସେ ବହୁତ ଭଲ କଥାବାର୍ତ୍ତା କଲେ। ଆମେ ସୁକିନ୍ଦା ରଜା ଉଆସ କେତେ ବଖରା ଜାଣିଛ? ସୁକିନ୍ଦା ରଜା ବଖରା ହେଲା 19ଟା ରଜା ବଖରା ଘର। ସେ ଦେଖିକିରି ତାଙ୍କ ଘର ଆଉ ଏମିତି ଆସନ୍ତି 19 ବଖରା ଆମ ସୁକିନ୍ଦା ରଜା ଘର। ଆମେ ଦେଖିଛୁ ସେଇଠି ଗୋଟେ ଆମର ଗୋଟେ ଗଛ ଥିବ, ସର୍ପ ଲେଖା ଗୋଟେ ଗଛ, ତା ଏମିତି ସାପ ଭଳିଆ ତା ଫୁଲଟା ଫୁଟିବ, ରାତିକି ଫୁଟିବ, ସକାଳେ ସେଟା ଝଡ଼ିଯିବ। ସେଟା ହେଲେ ସର୍ପଡାକ ଫୁଲ। ସେ ରଜା ଘର ଉଆସରେ ଥିଲା। ଆମେ ରଥଯାତ୍ରାକୁ ଯିବୁ, ତାକୁ ଗୋଟେ ମଣ୍ଡପ କରିଥିଲେ, ସେ ମଣ୍ଡପରେ ଆମେ ବସିବୁ। ସେଠୁ ରଜା ବାହାରିବ ଛତା ଧରିକି ବାହାରିବ। ସେ ବାହାରିକି ଆଉ ତାକୁ ବାଜା ବଜେଇକି ଆଣିବେ ରଥ ପାଖକୁ। ରଥ ଟାଣିବେ, ରଜା ରଥ ଭୋଗ ଲଗେଇବେ, ରାଣିବେ, ଆଉ ରଜା ଦେହଙ୍କୁ ସିଏ ପଳେଇବେ। ଆମେ ଦେଖିଛୁ ତାଙ୍କ ପଛରେ ଏମିତି ହେଲେ ଆମେ କରୁ। ଆମ ଘର କତିରେ ନା, ଆମେ ଯାଉ। ଭାଇ ତମେ ବି ଯାଇଛ? ତମେ ତ ଦେଖିଛ ରଜା ଉଆସ? ରଜା ଦେଖିଛି, ରଜା ଘର ଭିତରେ ପଶିନି। ମୁଁ ରଜା ଭିତରେ ପଶିନି। ଆଉ ତାଙ୍କର ଯେଉଁଠି ଗାଧାନ୍ତି ସେ କୂପଟା ଦେଖିଛ? ନା। ସେଟା ହେଲା 8 ବାଙ୍କି କୂଅ। 8 ବାଙ୍କି କୂଅରେ ସେ ଗାଧାନ୍ତି, ସେଠି ରାଣୀ ରଜା ଗାଧାନ୍ତି। ହଁ, ସେ 8 ବାଙ୍କି କୂଅ ବହୁତ ଗଭୀର। ତାଙ୍କର ସ୍ୱତନ୍ତ୍ର ଚିତ୍ର ତିଆରି କରିଦେଇଛନ୍ତି। ସେପଟେ ରଜା ଗାଧେଇବେ, ସେପଟେ ରାଣୀ ଗାଧେଇବେ। 8 ବାଙ୍କି ପା ତା କୂଅ, ସେ 8 ବାଙ୍କି ଭିତରେ ଆଉ ରଜା ରାଣୀ ଗାଧାନ୍ତି ଆମ ସୁକିନ୍ଦାରେ। ଆଉ ଭାଇ ଏ ବର୍ଷ ରଥଯାତ୍ରାକୁ ଯାଇଥିଲ? ମୁଁ ଟିକେ ଯାଇପାରିଲିନି ରେ ଭାଇ। ମୁଁ ଯାଇଥିଲି ଯେ ଟିକେ ବୁଲିକି ପଳେଇ ଆସିଥିଲି। ସେଠି ବିଭିନ୍ନ ପ୍ରକାର ସବୁ ଆସିଥିଲା ନା? ବିଭିନ୍ନ ପ୍ରକାର ଟାଙ୍ଗିଆ, କଟୁରୀ, ଦା, କୋଦାଳ, ବେଲଚା, ପନିକି। ଏଗୁଡ଼ା ସବୁ ଚାଷୀ ଲୋକଙ୍କ ପାଇଁ ଆସିଥିଲା। ଚାଷୀ ଲୋକଙ୍କ ପାଇଁ ସବୁ ଆସିଥିଲା। ସବୁ ଚତୁରି ମାସିଆ ହେଲା ତ, ଚାଷବାସ କରିବେ, ଚାଷବାସ କରିବେ। ସେଥିପାଇଁ ସବୁ ଜିନିଷ ପଡ଼ିଥିଲା। ପୁଣି ଟସର କରିଛନ୍ତି, ବଡ଼ ବଡ଼ ଟସର। ସେ ଟସର ଡାଳ କାଟିବି କେମିତି? ଟସର ଡାଳ କଟା ହେବ। ଟସର ଡାଳ କଟା ହେବ। ଆମର ପା ଏଟା ବାରବାଟୀ, ସୁକିନ୍ଦା ବାରବାଟୀ। ରଜା ଘରକୁ ଯିଏ ଏଟା ସୁକିନ୍ଦା ବାରବାଟୀରେ ଟସର ଚାଷ ହୁଏ। ବହୁତ ଟସର ଆମର ଏଠି ହୁଏ। ଆମ ପା ଏଟା କତିରେ।